ବିଜେଡି ସୁରକ୍ଷା ଏଜେଣ୍ଡାରେ ଓଡ଼ିଶା ପୋଲିସ। ଧର୍ମେନ୍ଦ୍ରଙ୍କ ଅଭିଯୋଗର 24 ଘଣ୍ଟା ନ ପୂରୁଣୁ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଧ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବିଜେଡି ବିଧାୟକଙ୍କ ନାଁରେ ରୁଜୁ ହେଲା ମାମଲା। ଜିଲ୍ଲା ପରିଷଦ ସଭ୍ୟା ଅସୀମା ମିଶ୍ରଙ୍କ ଏତଲା ରଖିନଥିଲା ଆନନ୍ଦପୁର ପୋଲିସ। ମହଙ୍ଗା ଡବଲ ମର୍ଡର, ସୋମାଲିକା ଓ ଆନନ୍ଦ ଟପ ପ୍ରସଙ୍ଗ ଉଠାଇଥିଲେ ଧର୍ମେନ୍ଦ୍ର। ତୁ ଗୁହାରି କରିବୁ ଯାହାକୁ ମୁଁ ଗେରସ୍ତ କରିଛି ତାହାକୁ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବିଜେଡି ବିଧାୟକ ଭାଗିରଥି ସେଠୀଙ୍କ ବିରୋଧରେ ମାମଲା ରୁଜୁ କଲା ପୋଲିସ। 2022 ଅଗଷ୍ଟ 30ରେ ଆନନ୍ଦପୁର ବିଧାୟକ ଭାଗିରଥି ସେଠୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ 3 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଅସୀମା ମିଶ୍ର। ଆନନ୍ଦପୁର ପଞ୍ଚାୟତ ସମିତି ବୈଠକରେ ବିଧାୟକ ତାଙ୍କୁ ଅଶାଳୀନ ବ୍ୟବହାର କରିଥିବା ଅଭିଯୋଗ କରିଥିଲେ ଅସୀମା। ଏନେଇ ଆନନ୍ଦପୁର ଥାନାରେ ଏତଲା ଦେଇଥିଲେ ବି ପୋଲିସ ଏତଲା ରଖିନଥିଲା। ଅସୀମା କେନ୍ଦୁଝର ଏସ୍ପି ଓ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଥିଲେ, ତଥାପି ପୋଲିସ ମାମଲା ରୁଜୁ କରିନଥିଲା। ଏହା ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅଭିଯୋଗକାରିଣୀ। ଅଭିଯୋଗ ପରେ କୌଣସି ପ୍ରକାରର ସେ ନେଲେ ନାହିଁ, ଷ୍ଟେସନ ଡାଇରୀ କରିକି ମାତ୍ର ରଖିଦେଲେ। ତାପରେ ମୁଁ ମାସେ 15 ଦିନ ଖଣ୍ଡେ ପର୍ଯ୍ୟନ୍ତ ମୁଁ ତାଙ୍କୁ ଅପେକ୍ଷା କଲି। ସେଇଦିନ ସେମ୍ ଡେରେ ବି ମୁଁ ଯାଇକି ଏସ୍ପିଙ୍କୁ ବି ଭେଟ କରିଥିଲି, କଲେକ୍ଟରଙ୍କୁ ବି ଭେଟ କରିଥିଲି, କୌଣସି କାମ ହେଇପାରିନଥିଲା। ଯେତେବେଳେ ମୁଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲି, ହାଇକୋର୍ଟରେ ଯେତେବେଳେ କେସ୍ ହେଲା, ତାପରେ କେମିତି ଏଫ୍ଆଇଆର୍ କାଲି ସେମାନେ ଫାଇଲ୍ କଲେ। ବିଜେଡି ଏଜେଣ୍ଡାରେ ପୋଲିସ, ଶାସକ ଦଳର ନେତା ମନ୍ତ୍ରୀ ବିଧାୟକଙ୍କ ନାଁରେ ଅଭିଯୋଗ ଆସିଲେ, ପୋଲିସ ନେଉନାହିଁ ଏଫ୍ଆଇଆର୍। ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନେଇ ଆଣିଥିଲେ ଅଭିଯୋଗ। ପୋଲିସର ମନମୁଖୀ କାର୍ଯ୍ୟ ଓ କୋର୍ଟଙ୍କ ହସ୍ତକ୍ଷେପ ପ୍ରସଙ୍ଗ ଉଠାଇଥିଲେ। ଉଦାହରଣ ଦେଇଥିଲେ ମହଙ୍ଗା ଡବଲ ମର୍ଡର, ଆନନ୍ଦ ଟପ ଓ ସୋମାଲିକା ଦାସଙ୍କ ଅଭିଯୋଗର। ମହଙ୍ଗା ଡବଲ ମର୍ଡର କେସ୍ରେ ମୁଦଲା ନମ୍ବର 13 ଥିଲେ ସେତେବେଳର ଆଇନ ମନ୍ତ୍ରୀ ପ୍ରତାପ ଜେନା। ପୋଲିସ ଚାର୍ଜସିଟ୍ରୁ କାଟିଦେଲା ପ୍ରତାପଙ୍କ ନାଁ, କୋର୍ଟ ନିର୍ଦ୍ଦେଶ ଦେଲେ ପୁନଃ ତଦନ୍ତ ପାଇଁ। ସେହିପରି ବହୁଚର୍ଚ୍ଚିତ ଆନନ୍ଦ ଟପ ମୃତ୍ୟୁ ମାମଲାକୁ ଚାପି ଦେଇଥିଲା ପୋଲିସ। ଘର ଲୋକ ଆଣିଥିଲେ ହତ୍ୟା ଅଭିଯୋଗ। ମୁଖ୍ୟ ଅଭିଯୁକ୍ତ ଥିଲେ ହକି ତାରକା ବୀରେନ୍ଦ୍ର ଲାକ୍ରା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ରୁଜୁ ହେଲା ମାମଲା। ତିର୍ତ୍ତୋଲ ବିଜେଡି ବିଧାୟକ ବିଜୟ ଶଙ୍କର ଦାସଙ୍କ ନାଁରେ ଆସିଥିଲା ସଙ୍ଗୀନ ଅଭିଯୋଗ। ଦୁଷ୍କର୍ମ ସହ ସେକ୍ସ ରାକେଟ୍ ଚଳାଉଥିବା ଅଭିଯୋଗ ଆଣିଥିଲେ ବିଜୟଙ୍କ ବାନ୍ଧବୀ ସୋମାଲିକା ଦାସ। ବିଧାୟକ ବିଜୟ ଶଙ୍କରଙ୍କୁ ସୁରକ୍ଷା ଦେଇଥିଲା ପୋଲିସ। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ମାମଲା ରୁଜୁ ହେଲା। ଆଦିବାସୀ ବାପା ତାର ପୁଅର ହତ୍ୟା ପରେ ଅଭିଯୋଗ କରିପାରିବ ନାହିଁ। ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରୁଥିବା ଲୋକର ହତ୍ୟା ପରେ ତାର ପରିବାର ଲୋକ ଅଭିଯୋଗ କଲେ ଏଫ୍ଆଇଆର୍ରେ ନାଁ ଆସିବ ନାହିଁ। ଯୌନ ବ୍ୟଭିଚାରରେ ସଂଶ୍ଲିଷ୍ଟ ଥିବା ଶାସକ ଦଳର ପ୍ରଭାବଶାଳୀ ବିଧାୟକଙ୍କ ନାଁରେ ଲୋକାଲ ପୋଲିସ ଅଭିଯୋଗ ନେବ ନାହିଁ। କେନ୍ଦ୍ରାପଡ଼ା ସୂଚନା ଅଧିକାର କର୍ମୀ ରଞ୍ଜନ ଦାସ ମୃତ୍ୟୁ ଘଟଣାରେ ବି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ପୋଲିସର ତଦନ୍ତରେ ଅସନ୍ତୁଷ୍ଟ ରଞ୍ଜନଙ୍କ ପରିବାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଜଣେ ମଦମାଫିଆଙ୍କ ସମେତ ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀଙ୍କ 11 ଜଣ ସହଯୋଗୀଙ୍କ ବିରୋଧରେ ଏତଲା ଦେଇଥିଲେ ରଞ୍ଜନଙ୍କ ପରିବାର। ସେହିପରି ମାଲକାନଗିରି ଜିଲ୍ଲାପାଳଙ୍କ ପିଏ ଦେବନାରାୟଣ ପଣ୍ଡା ହତ୍ୟା ମାମଲାରେ ଆଇଏଏସ୍ ମନୀଷ ଅଗ୍ରୱାଲ ଓ 3 ସହଯୋଗୀଙ୍କ ବିରୋଧରେ କୋର୍ଟଙ୍କ ନିର୍ଦ୍ଦେଶ ପରେ ଲାଗିଥିଲା ଦଫା 302। ଦେବନାରାୟଣଙ୍କ ହତ୍ୟା ମାମଲାକୁ ରଫାଦଫା କରିବା ପାଇଁ ପୋଲିସ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ ହୋଇଥିଲା। ଏହା ବିରୋଧରେ ପତ୍ନୀ ବରଜା ପଣ୍ଡା ଏସ୍ଡିଜେଏମ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।